ଚାଲନ୍ତୁ ଆଜି ଆମେ ବହୁତ ସୁନ୍ଦର କବିତାଟି ଜଗନ୍ନାଥଙ୍କ ଉପରେ ପଢ଼ିବା। ଶ୍ରୀକ୍ଷେତ୍ରର ଶ୍ରୀ ଶବର ରାଜା ଠାକୁର ତୁମେ ନୀଳକନ୍ଦନ ଛାଡ଼ି ଶ୍ରୀକ୍ଷେତ୍ର ସରି ଜଗତର ନାଥ ଜଗତେ ପଡ଼େ ହୁରି। ଅଧା ଖଣ୍ଡିଆ ବିଗ୍ରହ ପରେ ଉଡ଼େ ପତିତ ପାଉନା ସହସ୍ର ହାତ ଦୂରରୁ ପରା ଭାବକୁ କର ଘେନା। ଭାବରେ ଭାବ ଅଭାବେ କେହି ପାରିବନି କେବେ ଦେଖି ଭକତ ବନ୍ଧୁ ଭକତ ପାଇଁ ହୋଇଛି ସଦା ସାକ୍ଷୀ। ଦୂର ପାହାଡ଼ ସାରଗ କୂଳ ଶରଦ ବାଲି ତୀରେ ସେ ନୀଳ ଚକ୍ର ମନ୍ଦିରକୁ ଚୁଡ଼ି ଆଶିଷ ସଦା ଢାଳେ। ସାନ ବଡ଼ ନାହିଁ ଗାରିମା ଭକତ ଲୁଭ ଧାରେ ଅଟିକି ଯା ଥରଟେ ପରା ବଡ଼ଦାଣ୍ଡ ପରେ। ଭକତ ବଡ଼ ଭକତି ଭାବେ ଯେ ବାନ୍ଧି ଦିଏ ମନ ତା ପାଇଁ ଛାଡ଼ି ରତ୍ନ ଦେବୀ ଜୀବନ କର ଧନ।